ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆଜି ସାରା ଭାରତ ବନ୍ଦ ପାଳନ ହେଉଛି। ବାରିପଦା ବ୍ଲକ ବାଙ୍ଗିଷୋଳରେ ଆଦିବାସୀ କିସ୍ ରେସିଡେନ୍ସିଆଲ ସ୍କୁଲର ଶାଖା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ସେହିପରି ବିଭିନ୍ନ ସଂଗଠନ ବନ୍ଦ ଡାକରା ଦେଇଥିବାରୁ ପରିସ୍ଥିତି ଟିକେ ଭିନ୍ନ ହୋଇଛି। ବନ୍ଦକୁ କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସମର୍ଥନ କରୁଥିବାରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଗତକାଲି ଏହି ବନ୍ଦକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମର୍ଥନ କରିବା କଥା କହିଥିଲେ। ତେବେ ଏହି ବନ୍ଦ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବିଜେଡି ନିରବ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ ସମସ୍ତେ ଦୃଷ୍ଟି ଦେଇଛନ୍ତି। ଆମର ଟୋଟାଲ 30 ପ୍ଲସ ପ୍ଲାଟୁନର ବ୍ୟବସ୍ଥା ହୋଇଛି। ଆବାଉଟ 150 ପ୍ଲସ ଅଫିସର୍ସକୁ ମୋବିଲାଇଜ କରିଛି। ଆଉ ସୁରକ୍ଷାକୁ ଦୃଷ୍ଟି ରଖିକି ସିଏମ୍ର ଯେ ସିକ୍ୟୁରିଟିକୁ ଦେଖିକି ପୁରା ବ୍ୟବସ୍ଥା କରାଯାଇଛି। ଆଉ ଆମେ ଆଶା ରଖୁଛୁ ସବୁ ଜିନିଷ ଭଲ ହେବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।